Zombie apocalypse. ଦି ଜଣ ଯାକ ଗୋଟେ ଡ୍ରାମା କରୁଛନ୍ତି। ଗୋଟେ ହାଇ ପରିବାରରେ ଜନ୍ମ, ପ୍ରଚୁର ଅର୍ଥ ଅଛି, ତମେ ଗୋଟେ ଏମପି ହିସାବରେ ଗୋଟେ ଭଲ ଆକ୍ଟ୍ରେସ୍, ତମେ କାହିଁ ଗୋଟେ ଯାଇ ରୋଡ ଘାଟରେ ଶସ୍ତା ହଉଛ? ଏ ଛାତ୍ର ସମାଜ, ମହିଳା ସମାଜ, ଯୁବ ସମାଜକୁ ଅପମାନିତ କରୁଛ। ଘର ଭିତରେ କବାଟକୁ ଦେଇଦିଅ, ଦି ଜଣ ଯାକ ଘଣ୍ଟେ ଘର୍ଷଣ କର, ତାପରେ ଆସିକି ଲୋକଙ୍କୁ କୁହ ଯାହା କରୁଛୁ ଭୁଲ କରୁଛୁ, ଆମେ ଦି ଜଣ ଏକାଠି ରହିଲୁ, ତାହେଲେ ଭଲ। ନବୀନ ପଟ୍ଟନାୟକ ସେଇଆ କରୁ। ନବୀନ ପଟ୍ଟନାୟକ ତ ନିଜେ ବାହା ହେଇନି, ସେ କଣ ଜାଣିବ? ତାର କଣ ଅଛି? କୋଉ ବିଷୟରେ ନବୀନ କରିବ? କିନ୍ତୁ ଆମେ ବାହା ହେଇଛୁ, ଆମେ ଜାଣିଛୁ। ଗୋଟେ ରୁମରେ ବର୍ଷାକୁ ଆଉ ମହାନ୍ତିକି ପୁରେଇ ଦିଅ, କବାଟକୁ ଦେଇଦିଅ, ଘଣ୍ଟେ ତାଙ୍କୁ ରମ୍ପା ରମ୍ପି ହନ୍ତୁ, ତାପରେ ଆସିକି ପଦାକୁ ହାତ ଯୋଡି କ୍ଷମା ମାଗନ୍ତୁ, ଜନସାଧାରଣ ଭୁଲ କରୁଛୁ, ଆମେ ସ୍ୱାମୀ ସ୍ତ୍ରୀ ହେଇ ରହିଲୁ।